ମାଡ଼ି ଆସୁଛି ବାତ୍ୟା ଜବାଦ। ଓଡ଼ିଶାରୁ 1000 କିଲୋମିଟର ଦୂରରେ ଅଛି ବାତ୍ୟା ଜବାଦ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ୟେଲୋ ମାର୍କ ଲୋ ପ୍ରେସର କ୍ଷେତ୍ର ସୃଷ୍ଟି ହୋଇସାରିଛି। ଆଜି ରାତିରେ ଅବପାତର ରୂପ ନେବ ଲଘୁଚାପ। 3 ତାରିଖ ସନ୍ଧ୍ୟା କିମ୍ବା ରାତିରେ ଏହା ବାତ୍ୟାରେ ପରିଣତ ହେବ। ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ରରେ କେନ୍ଦ୍ରୀଭୂତ ହେବ ବୋଲି ସୂଚନା ଦେଇଛନ୍ତି IMD DG ମୃତ୍ୟୁଞ୍ଜୟ ମହାପାତ୍ର। ଜବାଦର ପ୍ରଭାବରେ 3 ତାରିଖରୁ ଦକ୍ଷିଣ ଓଡ଼ିଶା ଉପକୂଳରେ ଆରମ୍ଭ ହେବ ବର୍ଷା। ବର୍ଷା ବଢ଼ିବା ସହିତ 4 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର। 3 ତାରିଖ ମଧ୍ୟରାତ୍ରିରୁ ଉପକୂଳିଆ ଅଞ୍ଚଳରେ 40-50 କିଲୋମିଟର ବେଗରେ ପବନ ବହିବ। ପରେ ଏହା ବଢ଼ିବା ସହିତ 4 ତାରିଖ ଅପରାହ୍ନରୁ 70-80 କିଲୋମିଟର ଛୁଇଁବା ସହିତ ଅତି ବେଶୀରେ 90-100 କିଲୋମିଟର ବେଗରେ ପବନ ବହିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ, ଯାହାକୁ ନେଇ ଏବେ ଓଡ଼ିଶାରେ ଛନକା ପଶିଛି। ସେପ୍ଟେମ୍ବର ଅକ୍ଟୋବର ପରିବର୍ତ୍ତେ ଏଥର ଡିସେମ୍ବରରେ ବାତ୍ୟାର ସାମ୍ନା କରିବ ଓଡ଼ିଶା। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଗୁଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ଭାବ୍ୟ ବାତ୍ୟାକୁ ନେଇ ବୁଧବାର ସମୀକ୍ଷା ବୈଠକ କରିଛନ୍ତି। ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉପକୂଳ ଜିଲ୍ଲାମାନଙ୍କରେ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଉପକୂଳ ଜିଲ୍ଲାମାନଙ୍କୁ ଆଗୁଆ 6 NDRF ଟିମ୍ ପଠାଯିବା ସହିତ ବାତ୍ୟା ମୁକାବିଲା ପାଇଁ ଉପକୂଳ ଜିଲ୍ଲା ସହିତ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ 3 ଦିନ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟା ଜବାଦକୁ ନେଇ ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। IMD DG ଓ NDRF DGଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।